ସାର୍ ମୋର ବହୁତ ଇଚ୍ଛା ଚନ୍ଦ୍ରପୃଷ୍ଠରେ ଦିନେ ଫୁଟବଲ୍ ମ୍ୟାଚ୍ ହେବ। ମୁଁ ଚେଷ୍ଟା ଚଲେଇଛି ସାର୍। ଆସୁଛି ସାର୍। ହଁ ସାର୍ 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 ଢାକୁଣା ନୁହଁ ମଧ୍ୟାହ୍ନ ଭୋଜନ ମିଳିଲୁ ବାରୁଟା ଅଣ୍ଡା ଖାଇଦେଇଛି କଞ୍ଚା ଅଣ୍ଡା। ଆସନ୍ତୁ ଆସନ୍ତୁ ଆପଣ ସାର୍। ଆପଣଙ୍କ ଜୋତାରେ ଯେଉଁ ପିମ୍ପୁଡ଼ି ବସିଥିଲା ତାର କାରଣ ହେଉଛି ଗଣ୍ଠି, କାରଣ ଗଣ୍ଠି ତା ଭିତରେ ଚିନି ପୁରେଇଥିଲା। ତୁ କ'ଣ ଏଠି ବିସ୍କୁଟ ଖାଇଲୁଣୁ? ସେ ବିସ୍କୁଟ ରଖା ହେଇଛି ଜାନୁଆରୀ 26ରେ ପିଲାଙ୍କୁ ବଣ୍ଟା ହବ ବୋଲିଟି। ଜାନୁଆରୀ 26 କୋଉ ଦିନ? ଜାନୁଆରୀ 26 ହଉଛି ଜାନୁଆରୀ ମାସ 26 ତାରିଖରେ ପଡେ। ଜାନୁଆରୀ 26 ଜାନୁଆରୀ ମାସ 26 ତାରିଖରେ ପଡେ। ସାର୍ ଆପଣ ଏତେ ମିଛ କଥା କହୁଛନ୍ତି କାଇଁ? ସାର୍ ଆପଣଙ୍କ ନାଁ କ'ଣ? ମୋ ନାଁ ରବି, ରବୀନ୍ଦ୍ର କୁମାର ପାଢ଼ୀ। ସାର୍ ଆପଣଙ୍କର ଜନ୍ମ କୋଉ ସପ୍ତାହର କୋଉ ଦିନରେ ହେଇଥିଲା? ମୋ ଜନ୍ମ ହେଇଥିଲା ସୋମବାର ଦିନ ଜୁନ୍ ମାସ। ସାର୍ ଆପଣ ଯଦି ସୋମବାର ଜନ୍ମ ହେଇଥିଲେ ତାହେଲେ ତ ଆପଣ ଆପଣଙ୍କ ନାଁ ହେବା କଥା ସୋମୁ, ଆପଣଙ୍କ ନାଁ କାହିଁକି ରବି ହେଲା? କ'ଣ ହେଲା? ଆପଣ କହୁଛନ୍ତି ଜାନୁଆରୀ 26 ଜାନୁଆରୀ ମାସ 26 ତାରିଖରେ ପଡ଼େ, ଏଇଟା ଟୋଟାଲ ମିଛ କଥା ସାର୍। ଆବେ ଜାନୁଆରୀ 26 ହେଉଛି ବହୁତ ବଢ଼ିଆ ଦିନ, ସେହି ଦିନ ଆମ ଦେଶର ସମ୍ବିଧାନ ପ୍ରଣୟନ କରାଯାଇଥିଲା, ତାକୁ ସାଧାରଣତନ୍ତ୍ର ଦିବସ କୁହାଯାଏ। ନିଆ କଥା ମୋତେ ଏଇଠି ପାଠ ପଚାରୁଛୁ। ସାର୍ ମୋତେ ଖାଲି ଅର୍ଡର୍ ଦିଅନ୍ତୁ, ତାକୁ ପାଖ ଯାଇକି ମାରିଦେବି। କ'ଣ ପିଡ଼ ସାର କହୁଛନ୍ତି, ହୁହା ହଉଛନ୍ତି? ଆପଣଙ୍କ ପାଟି କ'ଣ ପାଇଁ ପୋଡ଼ୁଛି ଜାଣିଛନ୍ତି? ଆପଣ ଯେତେବେଳେ ଅଫିସରେ ବସିଥିଲେ ପିଲେ ଦେଖ ଗଣ୍ଠି ଭାଇ ଆଜି ତମକୁ କଦମ ତାଲ କରେଇବେ। ସାବଧାନ, କ'ଣ ଜାଣିଛୁ ଏକ୍ସରସାଇଜ କରେଇଲି ପିଲା? ଏମିତି ଛିଡ଼ା, ତୁ କ'ଣ ମହାପୁରୁଷ?
ବିଶ୍ରାମ। ସାର୍, ଗଣ୍ଠି ପକେଟରେ ଗୁଟ୍କା ରଖିଛି। ଏଇ ତୁ ପକେଟରେ ଗୁଟ୍କା ରଖିଛୁ, ଆଉ କ'ଣ ରଖିଛୁ ଦେଖା। ମୁଁ ପକେଟରେ ଯାହା ରଖିଛି ଆପଣ ନିଜେ ଦେଖି ନିଅନ୍ତୁ। କ'ଣ? ଆଚ୍ଛା,